ଅତି ଶୀଘ୍ର ସେମାନେ ଦୌଡ଼ି ଦୌଡ଼ି ଗାଁର ଅନ୍ୟ ମୁଣ୍ଡରେ ଥିବା ଗୋଟିଏ ଘରେ ଯାଇ ପହଞ୍ଚିଗଲେ ଓ ସେଠାରେ କବାଟ ଠକ୍ ଠକ୍ କରି ଚିଲେଇବାକୁ ଲାଗିଲେ, ଖୋଲ ଖୋଲ, କବାଟ ଖୋଲ, ବଞ୍ଚାଅ, ଆମକୁ ବଞ୍ଚାଅ। ଖୋଲ ଖୋଲ, କବାଟ ଖୋଲ, ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ। ରୋମା ଓ ସୋମା ଜୋରରେ କବାଟ ଠକ୍ ଠକ୍ କରି ଚାଲିଲେ। କବାଟ ଠକ୍ ଠକ୍ କରୁଥାନ୍ତି ସେମାନେ। କିଛି ସମୟ ପରେ ଘରର ମାଲିକ ଆନନ୍ଦ ମହାରାଣା କବାଟ ଖୋଲିଲେ। ଆରେ ଛୁଆମାନେ, କ'ଣ ହେଲା ଏତେ ରାତିରେ ଆସିଛ? ଆମ ଦୁଇ ଜଣଙ୍କୁ ବଞ୍ଚାଅ, ସେ ଆମକୁ ମାରିଦେବ। ବହୁତ କଷ୍ଟ ହେଉଛି ଦିଦି। ଏହା କହି ସୋମା ବେହୋସ ହୋଇପଡ଼ିଲା। ଆନନ୍ଦ ବାବୁ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଘରକୁ ନେଇଗଲେ ଓ କବାଟ ବନ୍ଦ କରିଦେଲେ। କିଛି ଡେରି ପରେ ସେମାନେ ଯେତେବେଳେ ଟିକେ ଆଶ୍ୱସ୍ତ ହେଲେ, ଆନନ୍ଦବାବୁ ରୋମାକୁ ସବୁ କହିବାକୁ କହିଲେ। ସେପଟେ ତାଙ୍କ ସ୍ତ୍ରୀ ସୋମାକୁ ଆଶ୍ୱାସନା ଦେଉଥିଲେ। ରୋମା ଧୀରେ ଧୀରେ ଆନନ୍ଦବାବୁଙ୍କୁ ସବୁ କିଛି କହିଲା। ସବୁ ଶୁଣିବା ପରେ ଆନନ୍ଦବାବୁ କହିଲେ, ପରମେଶ୍ୱରଙ୍କର ଅଶେଷ କୃପାରେ ତୁମେ ଦୁଇ ଜଣ ବଞ୍ଚିଗଲ। ତୁମ୍ଭ ଘର ପାଖରେ ଯେଉଁ ତାଳ ଗଛ ଅଛି ସେଇଟା ବିଲକୁଲ ଭଲ ନୁହେଁ। ଗାଁରେ ଗୋଟେ ଗୋଡ଼ିଆ ଭୂତ ସେଇଠି ରୁହେ, ଯାହାର ମୁହଁ ବହୁତ ବଡ଼, ତାର ଲମ୍ବା ଜିଭ ସବୁବେଳେ ଝୁଲିକି ରହିଥାଏ, ଆଉ ତାର ଦୃଷ୍ଟି ସବୁବେଳେ ଛୁଆମାନଙ୍କ ଉପରେ ରୁହେ। ଯଦି କାହାକୁ ଏକୁଟିଆ ପାଏ ତାକୁ ସେ ନେଇଯାଏ। ଏବେ ସେସବୁ କଥା ଥାଉ, ତୁମ ମା ଆସିଲେ କିଛି ବନ୍ଦୋବସ୍ତ କରିବା। ରାତି ବିତି ଯାଉଥିଲା, ତୋଫାନ ଅଟକିଗଲା। ରୋମା, ସୋମା, ଆନନ୍ଦବାବୁ ଓ ତାଙ୍କ ସ୍ତ୍ରୀ ସହିତ ଶୋଇପଡ଼ିଲେ। ଆନନ୍ଦବାବୁ, କବାଟ ଖୋଲନ୍ତୁ। ଓ ଆନନ୍ଦବାବୁ, କବାଟ ଖୋଲନ୍ତୁ। ଆନନ୍ଦବାବୁ, ମୁଁ ଇନ୍ଦୁମତୀ କହୁଛି, କବାଟ ଖୋଲନ୍ତୁ। ଏତେ ସକାଳୁ ଏବେ କିଏ ଆସିଲା? ଆସୁଛି ଆସୁଛି, ରୁହ ରୁହ ରୁହ, ମୁଁ ଆସୁଛି। ସେ କବାଟ ଖୋଲି ଦେଖିଲେ ଜଣେ ସ୍ତ୍ରୀ ଲୋକ, ଯାହା ମୁହଁରେ ଭୟ ବାରି ହୋଇ ପଡ଼ୁଛି ଓ ତାର ମୁହଁ ଶୁଖିଯାଇଛି। ଆନନ୍ଦବାବୁଙ୍କ ସ୍ତ୍ରୀ ତାଙ୍କୁ ଭିତରକୁ ଡାକିଲେ। ଆନନ୍ଦବାବୁ ଆସିଲେ ଓ ସବୁ କଥା ଇନ୍ଦୁମତୀକୁ କହିଲେ। ରୋମା, ସୋମା ଠିକ୍ ଅଛନ୍ତି, ଏହା ଶୁଣି ଇନ୍ଦୁମତୀ ଆଶ୍ୱସ୍ତି ପାଇଲେ। ସେ ଦୁଃଖଭରା କଣ୍ଠରେ କହିଲେ, ମୋ ଛୁଆମାନେ କୋଉଠି ଅଛନ୍ତି? ସେମାନେ ଠିକ୍ ଅଛନ୍ତି, ଶୋଇଛନ୍ତି। ସବୁ କଥା ମୁଁ ବୁଝିଦେଇଛି, ଚିନ୍ତା କର ନାହିଁ। କିନ୍ତୁ ଆନନ୍ଦବାବୁ, ଏବେ କ'ଣ ହେବ? ଏମିତି ଅବସ୍ଥାରେ ମୁଁ କୁଆଡ଼େ ଯିବି? ସକାଳୁ ଘରକୁ ଯାଇ ଦେଖିଲି ଘର ଭାଙ୍ଗି ପଡ଼ିଛି। ସବୁ ଜିନିଷ ଦେଖି ଏପଟ ସେପଟ ହୋଇପଡ଼ିଛି। ପୁଣି ପାଦ ଚିହ୍ନ ଦେଖି ଦେଖି ମୁଁ ତୁମ ଘରକୁ ଦୌଡ଼ି ଆସିଛି। ଆଚ୍ଛା ଠିକ୍ ଅଛି, ମୁଁ କିଛି କରୁଛି। ତୁମେ ଖାଇଦିଅ, ମୁଁ କିଛି ଲୋକ ଓ ଜଣେ ବାବାକୁ ଖରାବେଳକୁ ନେଇ ଆସିବି। ଖରାବେଳକୁ ସମସ୍ତେ ଇନ୍ଦୁମତୀର ଘରକୁ ଗଲେ। ଲୋକମାନଙ୍କର ସାହାଯ୍ୟରେ ସେ ତାଳ ଗଛକୁ ସେମାନେ ଉପାଡ଼ି ପକାଇଲେ ଓ ପାଖ ଗାଁର ଗୋଟେ ସାଧୁ ବାବା ଯଜ୍ଞ କଲେ ସେଠି ଏବଂ କହିଲେ, ଏବେ ସବୁ ଠିକ୍ ଅଛି, ଆଉ କିଛି ଚିନ୍ତାର ବିଷୟ ନାହିଁ। କିଛି ଦିନ ପରେ ଏଠାରେ ବହୁତ ସାରା ପରିବା ଚାଷ କରିବ। ପରିବା ଚାଷ କଲେ ଟଙ୍କାର ଆଉ ଅଭାବ ରହିବ ନାହିଁ। ସେହିଦିନଠାରୁ ଇନ୍ଦୁମତୀ ସେଠାରେ ପୁଣି ପରିବା ଚାଷ କରି ଟଙ୍କା ପାଇ ତାକୁ ବଜାରରେ ବିକ୍ରି କରିବାକୁ ଗଲେ। ତାଙ୍କ ଛୁଆମାନଙ୍କୁ ସେ ଭଲ ଶିକ୍ଷା ଦେଲେ। ଏହିପରି ତାଙ୍କର ପରିବାରରୁ ସବୁ ଦୁଃଖ ଚାଲିଗଲା ଓ ସେମାନେ ହସ ଖୁସିରେ ରହିଲେ।